ବନ୍ଧୁଗଣ ଗୋଟେ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବା ଯେଉଁଟାରେ କେମିତି ରୋମ୍କୁ ଡାକି ଆଣିକି ଝିଅ ସହ ଖେଳ କରୁଛି ପ୍ରେମିକ। ପୁରା ଆଶ୍ଚର୍ଯ୍ୟ ଲାଗିବ ଭିଡ଼ିଓଟା ଦେଖନ୍ତୁ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଏକ ଅଜବ ପ୍ରକାର ଭିଡ଼ିଓ ଯେଉଁଟା ରୁମ୍ ଭିତରେ ଖେଳ ଚାଲୁଛି ସେ ବି ସୋସିଆଲ ମିଡ଼ିଆ ଦେଖନ୍ତୁ ବନ୍ଧୁଗଣ କେମିତି ମାନେ ପାରିବାର ରେଡ଼ି କଲେଣି ଏବଂ ଝିଅ ପେଣ୍ଟ କରିବାକୁ ଷ୍ଟାର୍ଟ କଲେଣି। ତାପରେ କ'ଣ ଘଟିଛି ଘଟଣା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ବୁଝିବେ। ବନ୍ଧୁଗଣ ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ ପ୍ରତ୍ୟେକ ମୋମେଣ୍ଟରେ ଭାଇରାଲ୍ ହେଉଛି ଆପଣ ଦେଖୁଥିବେ। ତ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଏମାନେ କେମିତି ଖେଳ କରୁଛନ୍ତି ଆଜିକାଲି ଦୁନିଆରେ। ଆଜିକାଲି ତ ବନ୍ଧୁଗଣ ଏମିତି ଜିନିଷ ଆମେ ସଦାବେଳେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ଦେଖୁଛନ୍ତି। ତ ବନ୍ଧୁଗଣ ଦେଖନ୍ତୁ କେମିତି ସେ ଝିଅ ଜଣକ ଯାକି ପ୍ୟାଣ୍ଟକୁ ଖୋଲୁଛନ୍ତି ଏବଂ ଖେଳ କରୁଛନ୍ତି। ଆଜିକାଲି ଏ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ବନ୍ଧୁଗଣ ଲେଖିବାକୁ ଭୁଲିବେ ନାହିଁ। ମତାମତ ନିହାତି ଦେବାକୁ ଭୁଲିବେ ନାହିଁ।